ଯେହେତୁ ଶୁକ୍ରବାର ଥିଲା, ବର୍ଷା ବି ହେଉଥିଲା, ତ ମୁଁ ଭାବିଲି ଆଜି ଟିକେ ଚିକେନ୍ ଝୋଳ ହେବା ନିହାତି ଦରକାର, କାହିଁକିନା ପାଗଟା ଦେଇଛି ନା, ଚିକେନ୍ ଝୋଳ ନହେଲେ କ'ଣ ଜମିବ? ସାଙ୍ଗେ ସାଙ୍ଗେ ମୁଁ ୟାଙ୍କୁ ପଠେଇଲି ଚିକେନ୍ ପାଇଁ। ସିଏ ତାଙ୍କର ଚିକେନ୍ ନେଇ ଆସିଲେ। ମୁଁ ଯାହା ଆଣୁଛି ଆଣ, ମୋ ପାଇଁ ଗୋଟେ ଲେଗ୍ ପିସ୍ ନିହାତି ଆଣିଥିବା ଦରକାର। ସିଏ ମୋ ପାଇଁ ଗୋଟେ ଲେଗ୍ ପିସ୍ ଆଣି ଆସିଥିଲେ। ମୁଁ ମାଂସକୁ ଭଲ ଭାବରେ ଧୋଇ ଧାଇକି ତାକୁ ହଳଦୀ, ଏ ସୋରିଷ ତେଲ ଗୋଳେଇକି, ଲେମ୍ବୁ ପକେଇକି ରଖିଦେଲି ଫ୍ରିଜରେ କିଛି ସମୟ ପାଇଁ। ତାପରେ ମସଲା ପ୍ରସ୍ତୁତ ଷ୍ଟାର୍ଟ କଲି। ତ ଅଦା, ରସୁଣ, ଜିରା, ପିଆଜ ସବୁ ସବୁକୁ ଗ୍ରାଇଣ୍ଡିଙ୍ଗ କରି ତରକାରୀ ପ୍ରସ୍ତୁତ ପାଇଁ ଲାଗି ପଡ଼ିଲି। ଅଳ୍ପ ସମୟ ଅବଶ୍ୟ ଲାଗିଲା, କିନ୍ତୁ ଚିକେନଟା ବହୁତ ଟେଷ୍ଟ ହେଇଥିଲା ସତରେ। ସାଙ୍ଗମାନେ, ବର୍ଷା ପାଗକୁ ଚିକେନ ନା ବହୁତ ହିଁ ଟେଷ୍ଟ ଲାଗେ। ମୋତେ ତ ବହୁତ ଭଲ ଲାଗେ ବର୍ଷା ପାଗରେ ଆମିଷ ଖାଇବା ପାଇଁ। ଆପଣମାନଙ୍କୁ ଭଲ ଲାଗେ ତ? ମୋତେ ବହୁତ ପସନ୍ଦ। ଆଉ ମାଂସରେ ଯଦି ଆଳୁ ନ ପଡ଼ିଲା, ସେ ମାଂସ ତରକାରୀ କ'ଣ ସୁଆଦ ଆସିବ? ତ ଦେଖନ୍ତୁ ସାଙ୍ଗମାନେ, ମୋ ଚିକେନର ଫାଇନାଲ୍ ଲୁକ୍। ସତରେ ତରକାରୀଟି ବହୁତ ଟେଷ୍ଟ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଭାତ ବାଢ଼ିଲି ଖାଇବା ପାଇଁ। ଚିକେନ ସହିତ ଚୁନା ମାଛ ଭଜା ଥିଲା, ଖଟା ବି ଥିଲା। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟସ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ବି କରିବେ।